सपना चौकटा को मार देलो सपना को शिवा तुम्हें दी भाई मारी ଆମେ ଦି ଭାଇ ଏମିତି ଜଳ ଜଳ କରି ଅନେଇଛୁ ତୋରା ଶିବା ସ୍ୱପ୍ନର ବେକଟାକୁ ଲକ୍ଷ ଲକ୍ଷ କରି କାଟିଦେଲା କହୁଛ କହିବ ଯଦି ଜଗନ୍ନାଥ କୁଣ୍ଢେଇକି ଦି ଭାଇ କହିବୁ ଜଗନ୍ନାଥ ଦି ଭାଇ କୁଣ୍ଢେଇ କହିବ ଠାକୁର ଖାଇକି ଦି ଭାଇ ଖଟୁଳି ଖାଇଦେବ ଜଗନ୍ନାଥଙ୍କ ଉପରେ ତମର ଏତେ ଭରସା ମୁଁ ଇନ୍ସପେକ୍ଟର ଦକ୍ଷିଣା ମଳିଆ କହୁଛି ତମେ ଦି ଭାଇ ସପନା ଚୋଦେକୁ ବାଡେଇ ବାଡେଇ ମାରିଛ କଣ କରିଦେଲରେ ଚାନ୍ଦାଳ ଶେଷଟା ବେକଟାକୁ ତାରେ ରଚରଚ କରି କାଟି ପକାଇଲ ଆସ ଦି ଭାଇ ମୋ ପାଖ ଆସ ଏଇ ଦେଖ ସପନା ଚୌକିଆ ମର୍ଡର କେସରେ ମୁଁ ତମ ଦି ଭାଇଙ୍କୁ ଆରେଷ୍ଟ କରୁଛି ଦଫା ନମ୍ବର 302 ଆଚ୍ଛା କେତେ ଟଙ୍କା ନବ କୁହ ଟଙ୍କା ମାଳ ପାଇଲେ ମୁଁ ଯିବି ଚୁରିତେ ଅଧିକା ପଢିବି ଯାଇ ଭାଇଙ୍କ ପାଶେ ଟଙ୍କା ମାଳ ପାଇଲେ ମୁଁ ଯିବି ଚୁରିତେ ଅଧିକା ପଢିବି ଯାଇ ଭାଇଙ୍କ ପାଶେ ଭାଇ ସଂସାର କେହି ନୁହେଁ କାହାର ଏଗୁର କରି କାଳେ ଟଙ୍କା ବଡ଼ ଈଶ୍ୱର ଧନକୁ ଧରିବି ମୁଁ ଗୋଟିଏ ଟ୍ରକ ଅପରିଚିତ ସୋରିଷ ତେଲ ସିଜି ହେଇଛି 2000 ତମ ଗୋଦାମ ଘର ସିଜି ହବ ରେ ସିଜ କାଇଁ ଦବ 3000 ଦେବି ତମ କମ୍ପାନୀ ସିଜି ହେଇକି ଅଛି ରେ 5000 ନବ 2 घंटा भीतर तुम ट्रक रिलीज है तुम गोदाम भीतर का नजर भी पड़े बस तोरा शिवा जगह कथा प्रकट करब बस कदा इंस्पेक्टर दुखिरा माने बुझिबो काले सकाळे फटोरे टोका पहुंची जो सो ए केस विषय जमती किछि न जाने स्वयं ब्रह्म भी जानी पारिबेनी